ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସି ଦୁଃଖଭରା କାହାଣୀଟିଏ ପହଲା ଗ୍ରାମର ବିଭତ୍ସ ହତ୍ୟାକାଣ୍ଡ। ଜୀବନର ଟିକେ ଖୁସି ପାଇବାକୁ ବୁଲି ଯାଇଥିଲେ କେହି, ସୁଖର ସଂସାର ଗଢ଼ିଥିଲେ ପରା ପରିବାର ସଙ୍ଗେ ରହି। ପହଲା ଗ୍ରାମ ପାହାଡ଼ ଉଆଡ଼େ ଲୁଚି ରହିଥିଲେ ନିର୍ଦ୍ଦୟୀ ଆତଙ୍କୀମାନେ। ହିନ୍ଦୁ ପର୍ଯ୍ୟଟକଙ୍କୁ ଗୁଳି କରିଥିଲେ ପଚାରି ନ ଜଣେ ଜଣେ। କେତେ ନାରୀ ହାତୁ ଭାଙ୍ଗିଥିଲା କାଚ, କାହାର ମଥାରୁ ସିନ୍ଦୂର। ସ୍ୱାମୀ ହାତ ଧରି କିଏ କାନ୍ଦୁଥାଏ, ଛୁଆ ହୋଇଯାଏ ସ୍ତବଦ। ବାହାଘର 6 ଦିନ ହୋଇଥିଲା, ସିନ୍ଦୂର ଗଲା ତ ଲିଭି। ଜାଣିବାକୁ ଥିଲା କାହିଁ କେତେ ଦୂର ଲୁଟି ନ ପଡ଼ିଲା ସେହି। ସ୍ତ୍ରୀ ଆଖି ଆଗେ ସ୍ୱାମୀକୁ ମାରିଲେ, ଛୁଆ ଦେଖିଥାଏ ରହି। ବୁଝିବା ଆଗରୁ ପିତା ଟଳିଯାନ୍ତି, ଚିତ୍କାର କରଇ ସେହି। ପର୍ଯ୍ୟଟକଙ୍କର ବିକଳ ଚିତ୍କାର ଦେଖିଣ ହୃଦୟ କାନ୍ଦେ। ଛାଡ଼ ନାହିଁ ସେହି ଆତଙ୍କୀମାନଙ୍କୁ, ଦଗ୍ଧ କର ଅଗ୍ନିବାଣୀ। ଗୋଡ଼ାଇ ଗୋଡ଼ାଇ ମାର ଆତଙ୍କୀକୁ, ମନେ ପଡ଼ୁ 7 ଜନ୍ମ। ପାକିସ୍ତାନ କେବେ ଭୁଲରେ ଅନାଏ, ତାଡ଼ି ଆଣ ଆଖି ତାର। ମୋ ଦେଶ ଭାରତ ଧର୍ମ ନିରପେକ୍ଷ, ସଭିଏଁ ତାହାର ସନ୍ତାନ। ହିନ୍ଦୁ ମୁସଲମାନ ଜୈନ ଖ୍ରୀଷ୍ଟିୟାନ, ଗୋଟିଏ ମାଳାର କୁସୁମ। ଜୟ ହିନ୍ଦ, ଭାରତ ମାତା କି ଜୟ।